ଜିଲ୍ଲା କେସିଙ୍ଗା ଏନ୍ଏସି ପକ୍ଷରୁ ବଡ଼ଖାନା କାର୍ଯ୍ୟକ୍ରମ କଳାହାଣ୍ଡି ଉପଜିଲ୍ଲାପାଳ ସୁଶାନ୍ତ କୁମାର ସିଂହଙ୍କ ସଭାପତିତ୍ୱରେ ରବିବାର କଲ୍ୟାଣ ମଣ୍ଡପ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଗତ କରୋନା ସମୟରେ ସହରର ସଫେଇ କରିବା ସହିତ ଟିଏମ୍ସି କେନ୍ଦ୍ର ଗୁଡ଼ିକରେ ସଫାସୁତୁରା କରିବା ସମେତ ସହରରେ ପ୍ରତ୍ୟେକ ଗଳିକନ୍ଦିର ସ୍ୱଚ୍ଛତା ଆଣିଥିବାରୁ 26 ଜଣ ସଫେଇ କର୍ମଚାରୀଙ୍କୁ ଏନ୍ଏସି ପକ୍ଷରୁ ନିୟୋଜିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଏସ୍ଡିପିଓ ଏବଂ କେସିଙ୍ଗା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ଦ୍ୱାରା ଉପଢୋକନ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଏସ୍ଡିପିଓ ଏବଂ ନିର୍ବାହୀ ଅଧିକାରୀ ବଡ଼ଖାନା କାର୍ଯ୍ୟକ୍ରମର ସଫେଇ ବିଷୟରେ ବିଶଦ ଭାବରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ରମାକାନ୍ତ ଗୌଡ ରାମକୁମାର ଜୈନ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଏଥିରେ ପୂର୍ବତନ ନଗରପାଳିକା ପ୍ରତିମା ଚୌଧୁରୀ, ସରିତା ସିନ୍ଦୁର, ଉପାଧ୍ୟକ୍ଷ ଗୋବିନ୍ଦ ବଞ୍ଚରେ, ଗଣମାଧ୍ୟମ ପ୍ରତିନିଧି ଏବଂ ବୁଦ୍ଧିଜୀବୀ ଠିକାଦାର ଏନ୍ଏସିର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ପରିଶେଷରେ ସମସ୍ତ କର୍ମଚାରୀମାନଙ୍କୁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଘନଶ୍ୟାମ ତାଙ୍ଗି ମଞ୍ଚ ପରିଚାଳନା କରିଥିଲେ। ଶତ୍ରୁଘ୍ନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କେସିଙ୍ଗା ଏନ୍ଏସିରୁ ଭୋନାମଣି ଖର୍ସେଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।